Welcome to my YouTube vlog। ଅରକ୍ଷିତ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ହେଉଛି, ଭାଇ ଦେଖ, ବେଶୀ କିଛି ନାହିଁ। ୟୁଟ୍ୟୁବରେ ଆଜି ଦ୍ୱିତୀୟ 2-3 ଦିନର, ହଁ, 3 ଦିନ ହେଇଗଲା। ଆଜି ମୋର ଭାବିଲି କି ଆଜି ମୋ ରୁମ୍ଟାକୁ ପୁରା ତୁମକୁ ଦେଖେଇମି। ଛୋଟିଆ ରୁମ୍ଟେ, ବେଶୀ ବେଶୀ ନୁହେଁ। ରୁମ୍ ଭଡ଼ା ନେପାଳୀ 5000 ଟଙ୍କା ନେଉଛନ୍ତି। ଆଉ ରୁମ୍ ହେଲା ଏଇ ତ ଦେଖ। ଆଉ ଏଇଠି ଅଛି, ମୁଁ ଏଇଟାରେ ମାମଲତି କରେ। ଆଉ ଏଇଠି ଅଛି ମୋ ବାପା ବୋଉଙ୍କ ଫଟୋ ଅଛି। ଆଉ ଏଇଠି ମୋ ଭଗବାନ ଅଛନ୍ତି। ଏଇ ତ ମୋ ଭଗବାନ ଏଇଠି ଅଛନ୍ତି। ଆଉ ଏଇଠି ଏ ଖଟଟା ଉପରେ ବସିକି ମୁଁ ଖାଏ। ଏଇଟା ବାସନ କୁସନ ପଡ଼ିଛି, ଧୋଇ ଦେଇକି ଫୋକାଡ଼ି ଦେଇଛି। ଆଉ ଏଇଟା ହେଲା ଆମ କାମ କରିବା ଜିନିଷ। ଏଇଟା ଗୋଟେ ହିଲ୍ଟି ମେସିନ୍ ଆଉ ଏଇଟା ହେଲା ଡ୍ରିଲ୍ ମେସିନ୍, ଦେଖି ଜାଣିପାରୁଥିବ। ଆଉ ଏଇଟା ଯନ୍ତ୍ର ବ୍ୟାଗ୍ ଆଉ ଏଇଟା ମୋ ଚାଉଳ ଡବା। ଆଉ ମୁଁ ଏଇନି ଖବା ଖବା ଏଇଠି ଅଛି ଅଖବା। 3 ଦିନ ହେଇଗଲା ଆଜି ମୋର। ବର୍ଷ ସାରା ଡେଲି ଗୋଟେ ଗୋଟେ ବ୍ଲଗ୍ ପଡ଼ିବ ମୋର, ଛୋଟ ଛୋଟ ବ୍ଲଗ୍। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ, ସେୟାର କରିବେ। ଦେଖା ହେବା ଫେର ଗୋଟେ ନୂଆ ଭିଡ଼ିଓରେ। ଆଉ କାଲିଠାରୁ ଫେର ମୁଁ ମୋ କାମକୁ ଯିମି। ଆଉ କାମକୁ ଗଲେ ଆପଣଙ୍କୁ ଯିବା ଆସିବା ବାଟରେ କିଛି କିଛି ଆମେ ଅନ୍ତରଙ୍ଗ କଥା ହେବା। ଭାଇ, ଜୀବନରେ ବହୁତ ଲୋକଙ୍କ ଉପରେ ବିଶ୍ୱାସ କରିଛି ଆଉ ସବୁ ମୋତେ କିଛି ନା କିଛି ଶିଖେଇଛନ୍ତି। ଆଉ ବହୁତ ଲୋକ ବହୁତ ଶିକ୍ଷା ଦେଇଛନ୍ତି ଭାଇ। ଆଉ କ'ଣ କହିବି, ବହୁତ ଶିକ୍ଷା ଦେଇଛନ୍ତି ମୋତେ, ବହୁତ ଶିକ୍ଷା। ଏମିତି ଶିକ୍ଷା କି କେଉଁଠି କେଉଁ ସ୍କୁଲ କଲେଜରେ ତୁମକୁ ସେମିତି ଶିକ୍ଷା କେହି ବି ଦେବେ ନାହିଁ। ଆଉ ଏମିତି ଶିକ୍ଷା ବି ମୋତେ ଦେଇଛନ୍ତି। ଜୀବନରେ ଏତିକି ଶିଖିନି କି ଜୀବନରେ ନିଜ ନିଜ ଛଡ଼ା କାହା ଉପରେ ବିଶ୍ୱାସ କରିବ ନାହିଁ। ସତ କଥା, ନିଜ ଛଡ଼ା ନିଜ ନିଜ ଉପରେ ଯେତିକି ବିଶ୍ୱାସ ଭରସା ରଖିବ, କେବେ କାହା ଉପରେ ସେତିକି ବିଶ୍ୱାସ ଭରସା ରଖିବ ନାହିଁ। ନିଜେ ଯାହା କରିପାରିବ, ନିଜ ଗୋଡ଼ରେ କରିବ, ନିଜ ବଳ ମନ ବଳରେ କରିବ, କାହା କଥାକୁ ଶୁଣିବ ନାହିଁ। ଆଉ ବହୁତ ଲୋକ ଅଛନ୍ତି, ପିଠି ମିଠା ମିଠା କଥା କହି ଆଉ ତମ ତାଙ୍କ ସ୍ୱାର୍ଥ ହାସଲ ହେଇଗଲା ପରେ ସିଏ ତାଙ୍କ ବାଟରେ, ତମେ ତମ ବାଟରେ। ସିଏ ତମକୁ ଦେଖିନେ ବି ଚିହ୍ନିବେନି। ସେହିପରି ଲୋକ, ବହୁତ ଲୋକ ବହୁତ କିଛି ଶିଖେଇଛନ୍ତି ମୋତେ। ଆଉ ଯାହା ହଉ, ଜୀବନର ଅନୁଭବରେ ମରିନି, ବଞ୍ଚିଛି। ମୋର ଗୋଟିଏ ଲକ୍ଷ୍ୟ ଅଛି କି ଆମର ନେପାଳରେ ଯେତେ ବି ଠାକୁରଙ୍କ ତୀର୍ଥସ୍ଥାନ ଅଛି, ସବୁ ଜାଗାକୁ ଯିମି, ସବୁ ଜାଗାର ଭିଡ଼ିଓ ବନେଇମି। ଆଉ ଇଣ୍ଡିଆର ଯେତେ ବି ଆମର ଯେତେ ବି ମନ୍ଦିର, ମୋ ଦେବାଦେବୀଙ୍କ ମନ୍ଦିର ଅଛି, ତାକୁ ସବୁ ଜାଗାକୁ ଯାଇକି ଆଉ ଆପଣମାନଙ୍କ ପାଇଁ ନିଶ୍ଚୟ ମୁଁ ଦିନେ ନା ଦିନେ ଭିଡ଼ିଓ ଆଣିମି। ଆଉ ସମୟ ଆଉ ପରିସ୍ଥିତି ବହୁତ ଖରାପ ଭାଇ। ଏଠି ପ୍ଲମ୍ବିଂ କାମ କରିବାକୁ ପଡ଼ୁଛି। କାମ କରିସାରିଲା ପରେ ଆଉ ପଇସା ଥିଲେ ସିନା ଯାଇକି କେଉଁଠି ବୁଲିବାକୁ ଗଲେ ବି ପଇସା ଲାଗିବ। ଆପଣମାନେ ନିଶ୍ଚୟ ଜାଣିଛନ୍ତି। ଆଉ ମୋ କତିରେ ସେତିକି ବି ଅର୍ଥ ନାହିଁ। ଆଉ ମନର କଥା କାହା କତିରେ କହିମି? ଯାହା କହିଲେ ଲୋକ ହସିବେ। ଦେଖାଯାଉ, ମୁଁ ଭାବୁଛି କି ଏମିତି ଡେଲି ଡେଲି ଭିଡ଼ିଓ ବନେଇମି। କେଉଁ ଦିନ ନା କେଉଁ ଦିନ ତ ମୋ ଭାଗ୍ୟ ବି ଖୋଲିବ ଆଉ ସେଇ ଦିନ ଆସିବ। ଆପଣମାନେ ଯଦି ମୋତେ ଆଜିଠାରୁ ମୋତେ ସପୋର୍ଟ କରିଥାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଇଣ୍ଡିଆର କୋଣ ଅନୁକୋଣର ସବୁ ଦେବାଦେବୀଙ୍କ ମନ୍ଦିରର ଭିଜୁଆଲ୍ ତୁମମାନଙ୍କୁ ନିଶ୍ଚୟ ଦିନେ ନା ଦିନେ ଦେଖେଇମି। ଏଇଟା ମୋର କଥା ଦେଉଛି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ଭାଇକି ଛୋଟ ଭାଇ ବୋଲି ଭାବି ସପୋର୍ଟ କରିବେ। Thank you, bye bye. ଦେଖା ହେବ କାଲିର ଫେର୍ ଗୋଟେ ନୂଆ ଏପିସୋଡ଼ରେ।